ଭୁବନେଶ୍ୱରରେ ଭୁଷୁଡ଼ିଛି ପରିମଳ ବ୍ୟବସ୍ଥା। ରାଜରାସ୍ତାଠୁ ଆରମ୍ଭ କରି ଗଳିକନ୍ଦି ଚାରିଆଡ଼େ କୁଢ଼ କୁଢ଼ ଅଳିଆ। ଏପଟେ ବିଏମ୍ସି ପାଉଛି ଜାତୀୟ ସମ୍ମାନ। ବିଏମ୍ସି ମେୟର ଗୋଟିଏ ପଟେ ପୁରସ୍କାର ଧରି ଆସୁଥିବା ବେଳେ ଏପଟେ ପରିଚାଳନାରେ ଫେଲ୍ ମାରିଛି ବିଏମ୍ସି। ଆମେ କହୁଛୁ ମାଳିସାହିରୁ ମାଷ୍ଟର କ୍ୟାଣ୍ଟିନ୍ ଯିବା ରାସ୍ତା କଥା, ଯେଉଁଠି ଅଳିଆ ଆବର୍ଜନାରେ ରାସ୍ତା ବନ୍ଦ ହୋଇ ରହିଛି। ପାଣି ପାଇପ୍ ଫାଟିବା ସହ ପିଇବା ପାଣିରେ ମିଶୁଛି ନିର୍ଗତ ମଇଳା ପାଣି, ଆଉ ସେହି ପାଣିକୁ ସ୍ଥାନୀୟ ଲୋକେ ପିଉଛନ୍ତି। ଫାଟିଥିବା ପାଣି ପାଇପ୍ ସେଠାରେ ଏକ ଝରଣାର ଭ୍ରମ ସୃଷ୍ଟି କରୁଥିଲେ ବି ଏହି ସମସ୍ୟା ପ୍ରତି କାହାର ନଜର ନାହିଁ। ଦୈନନ୍ଦିନ ଜୀବନରେ ଆମେ ଯେଉଁ ବ୍ୟବହାର କରୁଥିବା ଜିନିଷ ସବୁ ଲୋକମାନେ ସଚେତନ ନା ପ୍ରଶାସନ ସଚେତନ? ବିଏମ୍ସି ନିଜର ସ୍ୱଚ୍ଛତାକୁ ନେଇ ବାହାରେ ଡିଣ୍ଡିମା ପିଟୁଥିବା ବେଳେ ତ ପ୍ରକୃତ ସ୍ୱଚ୍ଛତାଟା ଦେଖିବାକୁ ମିଳିପାରୁନି। ଅଳିଆ ଦେଖୁଥିବେ ବିଭିନ୍ନ ଜାଗାରେ ଅଳିଆ ସେ ପଡ଼ୁଛି, ଯାହାକି ଫଳରେ ସାଧାରଣ ଲୋକ ଆଣ୍ଡ ବି ପଶୁପକ୍ଷୀମାନେ ବି ସେମାନେ ବି ଆଫେକ୍ଟେଡ଼ ହେଉଛନ୍ତି। ସ୍ୱଚ୍ଛତାର ତ ଆମେ ଯେତେବେଳେ ବାର୍ତ୍ତା ବାଣ୍ଟୁଛେ ରାଜଧାନୀ ଭିତରେ, ତ ସ୍ୱଚ୍ଛତା ପ୍ରକୃତ ରିଏଲିଟିଟା ସେଠି ମିଳିପାରୁନି। କହିବା ଆଉ କରିବା ଭିତରେ ଫରକ ନାହିଁ, କି ଚାକିରି କରିଛନ୍ତି ସେ ସବୁ ତାଙ୍କ ଡ୍ୟୁଟି, ଯେତିକି ଯାହା ହିସାବ ହେଲା ହେଲେ ହେଲା, ନହେଲେ ନାହିଁ ଚାଲିଛି ଆଉ। ପକିଲେ ଆମେ ଆଉ କାହାକୁ କହିପାରିବା? ଏଠି ତ କାହାକୁ କହିବା ବେଳେ କିଛି ନାହିଁ, ସେ ସବୁ ତ ଚାକିରିଆ ସବୁ ତାଙ୍କ ଦାୟିତ୍ୱରେ ସବୁ। ସେମାନେ ଆସୁଛନ୍ତି ଦେଖୁଛନ୍ତି ଅଳିଆ ପଡ଼ିଛି, ପାଣି ଗୁଅ ପାଣି ବାହାରୁଥିଲା ତାକୁ ଦେଖି ବି ଲୋକ ଏଠି ଚଳୁଥିଲେ, ଆଉ ସେ ସଦାବେଳେ ଏଇଭଳିଆ ଦେଖୁଛୁ ପଛପଟେ କେତେ ଅଳିଆ ଗଦିଆଯାଇଛି, କେତେ ଇଏ ହେଉଛି। ଭୁବନେଶ୍ୱରକୁ ସୁନ୍ଦର ଓ ସ୍ୱଚ୍ଛ ରଖିବାକୁ ନେଇ ବିଏମ୍ସି ଅନେକ ଅଭିଯାନ ଆରମ୍ଭ କରିଛି। ଖାଲି ସେତିକି ନୁହେଁ, ଡେଙ୍ଗୁ ମ୍ୟାଲେରିଆକୁ ସହରରୁ ପ୍ରତିହତ କରିବା ପାଇଁ ମଧ୍ୟ ଅନେକ ସଚେତନତା କାର୍ଯ୍ୟକ୍ରମ କରିବା ସହ ସହରର ଅଳିଆକୁ ସଫା କରିବା, ବିଭିନ୍ନ ସଚେତନତା ଅଭିଯାନ କରାଯାଉଛି, କିନ୍ତୁ ଏସବୁ ଫେଲ୍ ମାରିଛି। ସହର ସୁନ୍ଦର ନୁହେଁ, ବରଂ ଏଣେ ତେଣେ ଅଳିଆ ପଡ଼ି ରହି ଅସୁନ୍ଦର ଦିଶୁଛି। କେବଳ ମାଷ୍ଟର କ୍ୟାଣ୍ଟିନ୍ କି ମାଳିସାହି ରାସ୍ତା ନୁହେଁ, ବରଂ ଚନ୍ଦ୍ରଶେଖରପୁର, ମଞ୍ଚେଶ୍ୱର, ଲକ୍ଷ୍ମୀସାଗର, କଳ୍ପନା ଭଳି ଜାଗାରେ ମଧ୍ୟ ସମାନ ସ୍ଥିତି। କିନ୍ତୁ ରାଜଧାନୀ ସମ୍ପୂର୍ଣ୍ଣ ସ୍ୱଚ୍ଛ ନାରାର ଡିଣ୍ଡୁମ ପିଟି ମେୟର ନେଉଛନ୍ତି ସ୍ୱଚ୍ଛତା ଆହ୍ୱାନ। ଆମର ରିଲାଏନ୍ସ କାନ୍ଥକରଠୁ ସୁସ୍ଥି ହୋଟେଲ ପର୍ଯ୍ୟନ୍ତ ଏ ଲାଇନ୍ରେ ବଡ଼ ବଡ଼ ହୋଟେଲ ସବୁ ଅଛି। ସେ ହୋଟେଲରେ ଯେତେବେଳେ କଷ୍ଟମର ଫୁଲ୍ ହୋଇଯାଉଛନ୍ତି, ସେତେବେଳେ ସେ ଯେଉଁ ଡ୍ରେନେଜ୍ରେ ସେ ପାଇପ୍ ଗୁଡ଼ାକ ପାଣି ଗୁଡ଼ାକ ଯାଉନି ଠିକ୍ସେ, ଜାମ୍ ହେଇକି ଲିକେଜ୍ ହେଉଛି ଆଉ, ଛୋଟ ପାଇପ୍ ପଡ଼ୁଛି ଭିତରେ। ତା'ର ଯଦି ଗୋଟେ ସମାଧାନ କାମ ହେବ, କାହିଁକି ଗୋଟେ ବଡ଼ ପାଇପ୍ ଯଦି ଖୋଳିକି ପକାଯାଏ ଏଇ ସମାଧାନଟା ହେଇଯିବ। ଏପଟକୁ ଆସୁନାହାନ୍ତି ମେୟର, ନିଜେ ଆସିଲେ ସମସ୍ୟାଟା ଜାଣିପାରନ୍ତେ, କେମିତି ବୁଝିକି ଦେଖିଲେ ଟିକେ ଜାଣିପାରନ୍ତେ କ'ଣ ଅସୁବିଧା ସୁବିଧା। ସମ୍ମାନୀୟ ଆୱାର୍ଡ ପାଇଁ ବହୁତ ବହୁତ ଖୁସି ଲାଗୁଛି, ଧନ୍ୟବାଦ ଦେଉଛୁ ଯେ ଏଭଳି ବେଷ୍ଟ ମଡେଲ ଭାବରେ ଆଜି ଆୱାର୍ଡ ଦେଇଛନ୍ତି। ଇଏ ଆୱାର୍ଡକୁ ଆମେ ଡେଡିକେଟ୍ କରିବା ପାଇଁ ଚାହୁଁଛୁ ଭୁବନେଶ୍ୱରବାସୀଙ୍କୁ, କାରଣ ତାଙ୍କର ସହଯୋଗ ବିନା ଏହା କେବେ ମଧ୍ୟ ସମ୍ଭବ ନୁହେଁ। ବିଶ୍ୱକପ୍ ହକି ପାଇଁ ସହରକୁ ସଜାଯାଉଥିବା ବେଳେ ସହର ଭିତରେ ଏଭଳି ଦୃଶ୍ୟ ସହରବାସୀଙ୍କ ଆନ୍ଦୋଳିତ କରିଛି, ଆଉ ଏହାଦ୍ୱାରା ବିଏମ୍ସିର ସ୍ୱଚ୍ଛତା ଓ ସୁନ୍ଦରତା ଅଭିଯାନ ଓ ସ୍ୱେରେଜ୍ ମ୍ୟାନେଜମେଣ୍ଟ କେତେ ଯେ ଫେଲ୍ ତାହା ପଦାରେ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।